ଭଲ ଜମା ମାନୁନି ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। କଥା ଭଲ ଜମା ମାନୁନି ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ବାପଲ ଧନଲ କହିଲେ ଯେତେ ବୋଲ ତ ମାନୁନି। ପୁଅ କଣ ପଢୁଛି? ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। स्कूल खोलुनी टोकार स्कूल खोलुनी टोका भाବୁची घरे हमर पिकनिक चलीची। गेम खेली खेली मोबाइल डाटा सारुची। ऑनलाइन क्लास बेला तू ऑफलाइन रहुची। ऑर्डर करी जोमाटो रे पिज्जा बर्गर खाउची। एते एडवांस अछि। स्कूलरे पढुची, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। गला टोका बुलिब कहूची। स्कूल खोलिब न्यूज आसिले टोकार फाटुची। घर को करिलाणी से खेल पड़िया। खेल पड़िया कांथरे से घरे मारी करची अड़िया। टोका कथा को भाबिले बापा टेंशन बढ़ुची। पिला कोन हेला बलिया होउची। स्कूलरे पढुची, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।